ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସବୁ ସେଟଅପ୍ ରେଡ଼ି କରିଦେଇଛି। ନେଇଯାଇଛି କିଛି ଭେଜିଟେବୁଲ୍ସ, ମଇଦା, ଦେନ୍ ସୋୟା ସସ୍, ଗୋଲମରିଚ, ମସଲା। ମସଲାରେ ମୁଁ ନେଇଛି ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ସେତିକି। ଦେନ୍ ମୋ ପାଖରେ ଯେତିକି ଭେଜିଟେବୁଲ୍ ଥିଲା, ମୁଁ ସେତିକି ଭେଜିଟେବୁଲ୍ ନେଇଛି। ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା ଭେଜିଟେବୁଲ୍ କିଛି ଥାଏ, ଆଡ଼୍ କରିପାରିବେ। ମୁଁ ଆକୁ ଚୋପର ସାହାଯ୍ୟରେ କାଟି ନେଇଛି, କାହିଁକିନା ଚୋପର ସାହାଯ୍ୟରେ କାଟିଲେ ଇଜି ହେଇଯିବ ଆଉ ଟିକେ ଜଲ୍ଦି ବି ହେବ। ସେଥିପାଇଁ ମୁଁ ଏବେ କାଟି ନେଇଛି। ଦେଖିପାରୁଥିବେ, ଏମିତି କିଛି ତାର ଲୁକ୍ ଥିଲା ଭେଜିଟେବୁଲ୍ ସବୁ ମିକ୍ସ ହେଇଗଲା ପରେ। ଏବେ ମୁଁ ବସେଇ ନେଇଛି ଗୋଟେ କଡ଼େଇ। ମୁଁ ଜାଣିନି ସାଙ୍ଗମାନେ, ଆପଣ କେମିତି ବନାନ୍ତି ବା ଭେଜ୍ ମୋମୋ କେମିତି ବନାଯାଏ। ମୁଁ ମୋ ଷ୍ଟାଇଲରେ ହିଁ ବନେଇବି। ମୁଁ ଆଗରୁ ବି କହି ରଖିଛି, ମୁଁ କେବେ କିଛି କପି କରେନି। ମୁଁ ମୋ ଷ୍ଟାଇଲରେ ହିଁ ବନାଏ। ମୋତେ ଯେମିତି ଇଜି ହେବ, ମୋ ମାଇଣ୍ଡକୁ ଯେମିତି ଆସେ, ମୁଁ ସେମିତି ବନାଏ। ଏବେ ମୁଁ ନେଇଗଲି ତେଲ। ତେଲ ନେଇଛି, ସୋରିଷ ତେଲ ନେଇଛି। ବାସ୍, ଏବେ ତେଲ ନେଇଗଲି। ଏବେ ଆମେ ଏଇ ତେଲ ଟିକେ ଗରମ ହେଇଗଲା ପରେ ପକେଇଦେବା ଭେଜିଟେବୁଲ୍ସ। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ଏଥିରେ ମସଲା ଆଡ଼୍ କରିଦେବି, ଦେନ୍ ଲୁଣ। ତାପରେ ଆକୁ ପୁଣି ଭଲ ଭାବରେ ମିଶେଇ ନେବି। ତାକୁ ଏବେ ଆମେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ମୁଁ ଗୋଟେ ବାଉଲରେ ନେଇଯାଇଛି ମଇଦା। ଏବେ ଏଥିରେ ନେଇଛି କିଛି ଲୁଣ ଆଉ କିଛି ତେଲ। ତେଲ ପକାଇଲେ ସେ ଡୋଟି ଟିକେ ସ୍ମୁଥ୍ ହେବ, ସେଥିପାଇଁ ମୁଁ ଟିକେ ତେଲ ନେଇଯାଇଛି। ଏବେ ମୁଁ ତାକୁ ମଇଦା ସହିତ ଭଲସେ ମିଶାଇ ଦେବି। ଏହିପରି ଭାବେ ମିଶାଇ ନେବା। ତାପରେ ମୁଁ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ପ୍ରସ୍ତୁତ ନେଲି। ଏବେ ମୁଁ ଆକୁ ଘୋଡ଼େଇ ଦେବି। ଏବେ ଦେଖିବା ଭେଜିଟେବୁଲ୍ କେତେ ସିଝିଲାଣି। ତାକୁ ଆମେ ବହୁତ ସିଝେଇବାନି। ଏବେ ଯେତିକି ବି ହେଇଥିବ, ମୁଁ ତାକୁ କାଢ଼ି ଦେବି, କାହିଁକିନା ବେଶୀ ସିଝିଲେ ବି ଭଲ ଲାଗିବନି, ଯେହେତୁ ମୋମୋଟି। ଏବେ ମୁଁ ଏଥିରେ ପକାଇ ନେଇଛି ଗୋଲମରିଚ ଗୁଣ୍ଡ, ସୋୟା ସସ୍। ଏବେ ଆକୁ ମୁଁ ଆଉ ଟିକେ ଭଲ ଭାବରେ ମିଶାଇ ଦେବି। ଏବେ ମୁଁ ତାକୁ ମିଶାଇ ନେଇଛି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ପୁର। ଏବେ ମୁଁ ମୋମୋ କେମିତି ବନେଇବି ଦେଖନ୍ତୁ। ମୁଁ ଫାଷ୍ଟ ତାକୁ ଛୋଟ ଛୋଟ ସବୁ ଗୁଳା କରିନେଇଥିଲି। ଏବେ ତାକୁ ବେଲି ଦେଲି। ଏବେ ଭିତରେ ଦେଇଦେବା ବନେଇକି ରଖିଥିବା ପୁର। ଏମିତି କିଛି ଭାବରେ ମୁଁ ବନେଇଥିଲି। ମୋତେ ତାର ଆକ୍ଚୁଆଲି ସେପ୍ଟା ବନେଇ ଆସେନି ଠିକ୍ସେ। ମୋତେ ଯେମିତି ଆସିଥିଲା, ମୁଁ ସେମିତି ହିଁ ବନେଇଛି। ଦେନ୍ ଏପଟୁ ନେବା, ଦେନ୍ ପୁଣି ଲେଫ୍ଟ ପଟୁ, ଦେନ୍ ରାଇଟ୍ ପଟୁ ଧରିକି ତାକୁ ମୋଡ଼ିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଲୁକ୍ ଥିଲା ମୋ ମୋମୋର। ପ୍ରସ୍ତୁତ ହେଇଗଲା ମୋର ମୋମୋ। ନା ନା ନା, ନାଇଁ, ହେଇନି। ଏବେ ତାକୁ ଷ୍ଟିମ୍ ଦେବା ବାକି ଅଛି। ମୋ ପାଖରେ ଯେହେତୁ ମୋମୋର ପ୍ୟାନ୍ ନାହିଁ, ତ ମୁଁ ଇଟଲି ଛାଞ୍ଚ ନେଇଯାଇଛି। ସେଥିରେ ଏବେ ଦେଇଦେବି କିଛି ତେଲ। ହାଫ୍ରେ ଏବେ ଥୋଇଦେବି ସାଇଜ୍ କରିକି ମୋମୋ। ଏବେ ଦେଖିବା ମୋ ମୋମୋ ହେଲାଣି କି ନାହିଁ। ମୋମୋ ଏବେ ପୁରା ରେଡ଼ି। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି। ଆପଣମାନେ ଦେଖିଲେ ମୁଁ ମୋମୋ କେମିତି ପ୍ରସ୍ତୁତ କଲି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।